ଇଏ ହେଉଛି ମଟନ୍ ସ୍କାମ୍ର ଗ୍ରେଭି। ଆକୁ ଆମେ ବନଉଛୁ। ୟାକୁ ଯୋଉ ବନଉଛନ୍ତି, ଆପଣମାନେ ଏମିତି ବନେଇ ପାରିବେ। ପିଆଜ ଆଳୁ ପକେଇଦେଲି, ତାପରେ ଚୁଲି ଲଗେଇଦେଲି। ଚୁଲି ଲଗେଇ ସାରିଲା ପରେ ମସଲା ପକେଇଦେଲି, ତାପରେ କୁଚୁରୁ କାଚୁରୁ କୁଚୁରୁ କାଚୁରୁ ଗୋଳେଇ ଦେଲି। ତାପରେ ଲଙ୍କା ଗୁଣ୍ଡ, ମାନେ ଆକୁ ଚିଲି କୁହନ୍ତି, ଆକୁ ଯିଏ ପକେଇବେ ଶୌଚାଳୟରେ ଚିଲେଇବେ ସକାଳୁ ସକାଳୁ। ତାପରେ ପରେ ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ପରେ ତା ଧିଏରେ ଟିକିଏ ଅପେକ୍ଷା କରିକି ଆଉ ଥରେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତା ଦେହରେ ପୁଣି ଆମର କିଚେନ୍ କିଙ୍ଗ ମସଲା ଟିକେ ପକେଇଦେଲି। ପକେଇ ସାରିଲା ପରେ ପୁଣି କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରିଦେଲି। କୁଚୁରୁ କାଚୁରୁ କରିସାରିଲା ପରେ ତାପରେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଟିକେ ଖୋଲିକି ଦେଖିଦେଲି ହେଇଛି କି ନାହିଁ। ତାପରେ ମୁଁ ଲଙ୍କା ଗୁଣ୍ଡ ଟିକେ ଦି ଫଡ଼ା କରିକିରି ପକେଇଦେଲି। ତାପରେ ପୁଣି କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ପୁଣି ଆଉ ଟିକେ ପାଣି ଦେଇ ଆଉ ଥରେ କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରିଦେଲି। ତାପରେ ପରେ ଟିକେ ଦେଖିଦେଲି। ଗ୍ରେଭିଟା ହେଇଗଲା ପରେ ତା ଦେହରେ ମୁଁ ପାଚୁକୁ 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 ମଟନ ପକେଇଦେଲି। ଏଇ ଯୋଉ ମଟନଟା ଆପଣ ଦେଖୁଛନ୍ତି, ଏଇ ହେଉଛି ଆମର ସ୍କାମ୍ ମଟନ, ବୁଢ଼ ଛେଳିର ମଟନ। ତାକୁ ମୁଁ ପକେଇ ସାରିଲା ପରେ ତାପରେ ପୁଣି କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ପୁଣି ମସଲା ଦେଇଦେଲି। ଆଉ ଟିକେ ପାଣି ଦେଇକି ପୁଣି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ଆପଣମାନେ ଦେଖୁଥିବେ ଗୋଳଉଛି କେତେ ସୁନ୍ଦର ଭାବରେ, କିନ୍ତୁ ଦେଖିଲା ବେଳକୁ ମୋ ଚୁଲିଟା ଲିଭି ଆସିଲାଣି। ଚୁଲି ଲିଭିଲା ପରେ ପୁଣି ଆଉ ଟିକେ ଜାଳ ଗେଞ୍ଜି ଦେଇକିରି ତାରେ ପୁଣି କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଦେଖିଲା ବେଳକୁ ଚୁଲି ଲିଭିଗଲା। ତାପରେ ପୁଣି ଆଉ ଥରେ ଟିକେ ଜାଳ ପକେଇ ଦେଇ ତା ଦେହରେ ଆଳୁ ଭାଜିକି ରଖିଥିବା ଆଳୁକୁ ମୁଁ ପକେଇଦେଲି। ପକେଇ ସାରିଲା ପରେ ତାପରେ ପୁଣି ଘୋଡ଼େଇ ଦେଲି। ଘୋଡ଼େଇକି ଦେଖି ସାରିଲା ପରେ ମଟନଟା ମୋର ହେଇ ଆସିଲାଣି। ତାପରେ ତାକୁ ଦେଖିଲା ବେଳକୁ ଟିକେ ପାଣି ମରି ଆସିଲା। ତା ଦେହରେ ଟିକେ ଆଉ ଟିକେ ପାଣି ଦେଇକି ପୁଣି ଆଉ ଥରେ କୁଚୁରୁ କାଚୁରୁ କୁଚୁରୁ କାଚୁରୁ କରି ଗୋଳେଇ ଦେଲି।